ଦିଟା ରାତିରେ ଆଜି ଆମ କିଚେନ ଶୋଇବାକୁ ପଡିଲା। ଆମେ ଯାଉଛୁ ବୁଲି ରାତି ଅଧିକା କେଇଟା ବାଜେ ଟାଇମ୍ କେଇଟା ଦେଖେ ଟାଇମ୍ ଗୋଟାଏ ତୁ ସେଇଟା ଦେଖା ନା ମୁଁ ଏଇଟା ଦେଖ ଟାଇମ ଗୋଟାଏ 1:27 ଦେଖ ଦେଖ 27ରେ ଆମେ ଯାଉଛୁ ବୁଲିବାକୁ ରାତି 1:27ରେ। ଚାଲ କୁଆଡେ ପ୍ଲାନ ହେଇନି ଏପର୍ଯ୍ୟନ୍ତ ଚାଲ। ତ ସାଙ୍ଗମାନେ ଘରେ ଆମେ କହିକି ଆଇଛୁ ସାଙ୍ଗମାନେ 5 ମିନିଟରେ ଘରେ ଆଉଛୁ ଦେଖିଲା ସାଙ୍ଗମାନେ ଆମେ ଆଜି କୁଆଡେ ଯାଉଛୁ ସାଙ୍ଗମାନେ ମାମୁଟା ଛେଚା ଖାଇବେ ବୋଲି ଜଙ୍ଗଲ ଭିତରେ ପୁରେଇକି ନଉଛି ଚାଲ ବାଘବାଲି ଦେଖିଆ ଏ ବାଘବାଲି ତ ଛାଡେ ଏପଟେ ମଶାଣି ସେପଟେ ମଶାଣି ଯୋଉ ଭଳିଆ ଆଜି କରିକି ଖାଇବାକୁ ତ ଛାଡ ଖାଇ ଆଉ ଘରକୁ ଆଉ ଫେରି ପାରିବୁନି। ମାନେ ସେଥିପାଇଁ ଆମେ ଆସି ସାଙ୍ଗମାନେ କୋଉଠି ପହଞ୍ଚି ଯାଇଥିଲୁ ନା ସାଙ୍ଗମାନେ ଛତିଆ ବଟରେ ଆମେ ଦର୍ଶନ ବାହାରୁ କରିଥିଲୁ ଭିତରେ ତ ଦିଟା ରାତି ତ ଦର୍ଶନ ମିଳିବନି ଆମେ ଯାଇ ବାହାରୁ ଦର୍ଶନ କରି ଘରକୁ ଆଇଲା ଦେଖିଲା ବେଳକୁ ଟୋଟାଲି ସାଙ୍ଗମାନେ ଶୁଆଶୁଇ ଡାଇରେକ୍ଟ କିଚେନରେ ଶୋଇଲୁ ଏଇ ଟୋକା କଣ ଛାଡିଛୁ ଏଇ ଟୋକା ଫୋନ ସାଇଲେଣ୍ଟ କରି ଶୋଇ ପଡିଥିଲା ଉଠେଇଲା ନାଇଁ ତାକୁ ଦେଇଛୁ ଭଲ ସେ ପାନେ ନା ଆଉ। ସେମାନେ ସବୁ ନିରାମିଷ ଲୋକ ଆମେ ଆମିଷ ଲୋକ।